ଥରେ ଗୋଟିଏ ବିଲେଇ ଖାଦ୍ୟର ସନ୍ଧାନରେ ବୁଲୁଥିଲା। ଏମିତି କିଛି ବାଟ ଅତିକ୍ରମ କରିସାରିବା ପରେ ତାକୁ ଗୋଟିଏ ବିଚିତ୍ର ପଶୁ ଦେଖାଗଲା। ସେ ପଶୁକୁ ଦେଖି ବିଲେଇ ଡରିଗଲା। ଡରିଯାଇ ସେଠୁ ଚାଲିଗଲା। ଏମିତି କିଛି ବାଟ ଆସିଲା ପରେ ତାକୁ ଆଉ ଗୋଟିଏ ପଶୁ ଦେଖାଗଲା। ଏମିତି ବିଚିତ୍ର ପଶୁକୁ ଦେଖି ବିଲେଇଟି କହିଲା, ଆରେ, ଏଭଳି ପଶୁ ଏ ଜଙ୍ଗଲରେ କୋଉଠୁ ଆସିଲା? ଏମିତିକା ପଶୁ ମୁଁ ଜୀବନରେ ଦେଖି ନାହିଁ। ଏହା କହି ସେ ପଶୁଟିକୁ କହିଲା, କିଏ ତୁ? ତୁ ଏ ଜଙ୍ଗଲକୁ କେମିତି ଆସିଲୁ? ମୁଁ ତ ତତେ ଆଗରୁ କେବେ ଦେଖିନି। ବିଲେଇର ଏଭଳି କଥା ଶୁଣି ପଶୁଟି କହିଲା, ମୁଁ ଆଉ କେହି ନୁହେଁ, ମୁଁ ହେଉଛି ଗୋଟିଏ ସାମାନ୍ୟ କୁକୁର। ଏହା କହି କୁକୁରଟି ନିଜର ଅସଲ ଚେହେରା ଦେଖାଇଲା। ଏହା ଦେଖି ବିଲେଇ ଆଶ୍ଚର୍ଯ୍ୟ ହୋଇଗଲା। ଆଶ୍ଚର୍ଯ୍ୟ ହୋଇଯାଇ କହିଲା, ଆରେ ଟିପୁ ଭାଇ, ତୁ ଏମିତି ଯାଦୁ ବିଦ୍ୟା କୋଉଠୁ ଶିଖିଲୁ? ବିଲେଇ କଥା ଶୁଣି କୁକୁର କହିଲା, ଯଦି ତୁ ଚାହୁଁଛୁ ମୁଁ ଏ ଯାଦୁ ବିଦ୍ୟା କୋଉଠୁ ଶିଖିଲି, ତାହେଲେ ତତେ ମୋ କାହାଣୀ ଶୁଣିବାକୁ ପଡ଼ିବ। କୁକୁରର ଏଭଳି କଥା ଶୁଣି ବିଲେଇ କହିଲା, ଠିକ୍ ଅଛି, ଶୁଣା। କୁକୁର କହିଲା, ଥରେ ବାଘ, ସିଂହ ଓ ଘୋଡ଼ା ଏମାନଙ୍କ ମଧ୍ୟରେ ସଭା ବସିଲା। ଘୋଡ଼ା କହିଲା, ଏ ସଭାରେ ଆମେ 3 ଜଣ ନୁହେଁ, ଏ ଜଙ୍ଗଲରେ ଆଉ ବି ପଶୁପକ୍ଷୀ ଅଛନ୍ତି, ସେମାନଙ୍କୁ ଡକାଯାଉ। ଘୋଡ଼ାର କଥା ଶୁଣି ସିଂହ କହିଲା, ହଁ, ସମସ୍ତଙ୍କୁ ଡକାଯାଉ। ଡାକିବା ପାଇଁ ପାରାକୁ ପଠାଗଲା। ସମସ୍ତେ ସଭାକୁ ଆସିଲେ। ସିଂହ କହିଲା, ଏ ସଭାରେ ବସିବାର କାରଣ ଏହିକି ଯେ ଦିନକୁ ଦିନ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି। ଯଦି ଏମିତି ଜଙ୍ଗଲ ନଷ୍ଟ ହୁଏ, ଆମେ କୋଉଠି ରହିବା? ସିଂହର କଥା ଶୁଣି ବାଘ କହିଲା, ଚାଲ, ଆମେ ଏ ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ଚାଲିଯିବା। ବାଘର ଏଭଳି କଥା ଶୁଣି ସଭାରେ ଥିବା କୁକୁରଟି କହିଲା, ରାଜା ମହାଶୟ, ମୁଁ କିଛି କହିବାକୁ ଚାହୁଁଛି। କୁକୁରର କଥା ଶୁଣି ସିଂହ କହିଲା, ଠିକ୍ ଅଛି, କଣ କହିବାକୁ ଚାହୁଁଛୁ କହ। କୁକୁର କହିଲା, ଆମେ ଯଦି ଏ ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ଚାଲିଯିବା, ସେ ଜଙ୍ଗଲରେ ବି ଆମ ଭଳି ପଶୁପକ୍ଷୀମାନେ ଥିବେ। ସେମାନେ ଆମକୁ କ'ଣ ରହିବାକୁ ଦେବେ? ସେମାନଙ୍କ ସାଙ୍ଗରେ ଝଗଡ଼ା କରିବା ଅପେକ୍ଷା ଆମେମାନେ ଏଇଠି ରହିବା ଓ ସମସ୍ତେ ମିଶି ଗଛ ଲଗାଇବା। କୁକୁରର ଏଭଳି କଥା ଶୁଣି ଘୋଡ଼ା କହିଲା, ଚୁପ୍ ରହ, ତୋ କଥା ମାନି ଆମେ ଏ ଜଙ୍ଗଲରେ ରହି ନିଜର ବଳି ଦେବାକୁ ଚାହୁଁନୁ। ଆଉ କେବେ ବି ଏମିତି କହିବୁନି। ଏମିତି କହିବା ପୂର୍ବରୁ 100 ଥର ଚିନ୍ତା କରିବୁ। ଘୋଡ଼ାର ଏଭଳି କଥା ଶୁଣି ସିଂହ କହିଲା, ଠିକ୍ କଥା କହିଛ ଘୋଡ଼ା ମଉସା। ଏ କୁକୁରଙ୍କ ମୁଣ୍ଡରେ କେତେ ବା ବୁଦ୍ଧି। ପାଟିକୁ ଯାହା ଆସିଲା କହିଦେଲେ। ୟା କଥା ମାନି ଆମେ ଜଙ୍ଗଲରେ ରହିବା ନା କଣ? ସିଂହ କଥା ଶୁଣି ବାଘ କହିଲା, ତାହେଲେ ଠିକ୍ ଅଛି, ଆମେ ଆଉ 4 ଦିନ ପରେ ଏ ଜଙ୍ଗଲ ଛାଡ଼ି ଚାଲିଯିବା। ଯାହାର ଏ ଜଙ୍ଗଲରେ ରହି ମରିବାକୁ ଇଚ୍ଛା ଅଛି, ସେ ମରୁ। ଘୋଡ଼ା, ସିଂହ ଓ ବାଘଙ୍କର କଥା କୁକୁରକୁ ବହୁତ ବାଧିଲା। ତେଣୁ କୁକୁର ସେ ସଭା ଛାଡ଼ି ସେଠୁ ଚାଲିଗଲା। ଗୋଟେ ନିର୍ଛାଟିଆ ଜାଗାକୁ ଯାଇ ଭଗବାନଙ୍କୁ ଡାକିଲା। କହିଲା, ହେ ଭଗବାନ, ତମେ ଆମକୁ ଏମିତି କାହିଁକି ଗଢ଼ିଛ? ଆମ କଥାର କିଛି ବି ମୂଲ୍ୟ ନାହିଁ। ଆମକୁ ଯିଏ ଦେଖିଲା ଛି ଛାତର କଲା। ଏ ଦୁନିଆରେ କ'ଣ ଆମର ବଞ୍ଚିବାର କୌଣସି ଅଧିକାର ନାହିଁ? କୁକୁରର ଏଭଳି କଥା ଶୁଣି ଶିବ ଶଙ୍କର ଶୂନ୍ୟବାଣୀ କରି କହିଲେ, ହେ ବତ୍ସ, ତୋର କ'ଣ ଅସୁବିଧା ହୋଇଛି ମୋତେ କହ। ଭଗବାନଙ୍କ କଥା ଶୁଣି କୁକୁର ତାର ସବୁ କଥା କହିଲା। କୁକୁର ସବୁ କଥା କହିସାରିବା ପରେ ଶେଷରେ କହିଲା, ଆପଣ ତ ଅନ୍ତର୍ଯ୍ୟାମୀ, ଆପଣ ତ ସବୁ କଥା ଜାଣିପାରିବା କଥା। ପୁଣି ମୋତେ ପଚାରୁଛନ୍ତି କି କ'ଣ ହେଇଛି ବୋଲି? କୁକୁରଟିର ଏଭଳି କଥା ଶୁଣି ଶଙ୍କର ଭଗବାନ କହିଲେ, ମୁଁ ସବୁ କଥା ଜାଣିଛି, ହେଲେ ମୁଁ ଜାଣିବାକୁ ଚାହୁଁଥିଲି ତୁ ଯାହା ବି କହୁଛୁ କିଛି ମିଛ କହୁନୁ ତ? ସେଥିପାଇଁ ତୋତେ ଏସବୁ କଥା ପଚାରିଲି। ଏବେ ଜାଣିଲି ତୁ ହେଉଛୁ ଗୋଟେ ନିରୀହ ପ୍ରାଣୀ।
ଠିକ୍ ଅଛି କି ବର ମାଗିବ ମାଗିବ। ଶଙ୍କର ଭଗବାନଙ୍କ ପାଖରୁ ଏଭଳି କଥା ଶୁଣି କୁକୁର ଖୁସି ହୋଇ କହିଲା, ମୋତେ ଏମିତି ବର ଦିଅ ଯେମିତି ଜଙ୍ଗଲରେ ସମସ୍ତେ ମୋ କଥା ମାନିବେ ଆଉ ମୋତେ ସମ୍ମାନ କରିବେ। କୁକୁରର ଏଭଳି କଥା ଶୁଣି ଶଙ୍କର ଭଗବାନ କହିଲେ, ମୁଁ ତତେ ଏମିତି ବର ଦେବି, ତୁ ଚାହିଁଲେ ତୋ ଇଚ୍ଛାରେ ରଙ୍ଗ ବଦଳେଇ ପାରିବୁ ଆଉ ସବୁ ପଶୁପକ୍ଷୀମାନଙ୍କୁ ଡରାଇ ପାରିବୁ। ଆଉ ହଁ, ତୁ କେବଳ 7ଟି ରଙ୍ଗ ହିଁ ବଦଳେଇ ପାରିବୁ। ଶଙ୍କର ଭଗବାନଙ୍କ ପାଖରୁ ଏଭଳି କଥା ଶୁଣି କୁକୁର କହିଲା, ରଙ୍ଗ ବଦଳେଇବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? କୁକୁରର କଥା ଶୁଣି ଭଗବାନ କହିଲେ, ଏ ପାଖରେ ଥିବା ନଦୀରେ ଯାଇ ବୁଡ଼ ମାରିକି ଆସ, ଦେଖ ତୋ ରଙ୍ଗ ବଦଳୁଛି କି ନାହିଁ। ଶଙ୍କର ଭଗବାନଙ୍କ ପାଖରୁ ଏଭଳି କଥା ଶୁଣି କୁକୁର ସଙ୍ଗେ ସଙ୍ଗେ ଯାଇ ନଦୀରେ ବୁଡ଼ ମାରିଲା। ଯେମିତି ନଦୀରେ ବୁଡ଼ ମାରିଛି, ସଙ୍ଗେ ସଙ୍ଗେ କୁକୁର ନାଲି ରଙ୍ଗର ହୋଇଗଲା। ନିଜକୁ ଏଭଳି ନାଲି ରଙ୍ଗର ଦେଖି କୁକୁର ବହୁତ ଖୁସି ହୋଇଗଲା ଓ ସଙ୍ଗେ ସଙ୍ଗେ ଶଙ୍କର ଭଗବାନଙ୍କ ପାଖକୁ ଗଲା ଓ କହିଲା, ହେ ଭଗବାନ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କୁକୁରର କଥା ଶୁଣି ଶଙ୍କର ଭଗବାନ କହିଲେ, ଏ ବର ମୁଁ ତତେ ଦେଇଛି ବୋଲି ଏ କଥା କାହାକୁ ବି କହିବୁନି, ନହେଲେ ସମସ୍ତେ ମୋତେ ବର ମାଗିବାକୁ ଚାଲି ଆସିବେ। ଆଉ ଗୋଟେ କଥା ମନେ ରଖ, ମୁଁ ଦେଇଥିବା ଏ ବରର ଖରାପ ଉପଯୋଗ କରିବୁ ନାହିଁ, ବୁଝିଲୁ? ଆଉ ନିଜ ଅବସ୍ଥାକୁ ଆସିବା ପାଇଁ ହେଲେ ଓಂ ନମ ଶିବାୟ କହିବୁ। ରଙ୍ଗ ବଦଳେଇବାକୁ ହେଲେ ପାଣିରେ ବୁଡ଼ ଦେବୁ। ଏହା କହି ଶଙ୍କର ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ। ତାପରେ ମୁଁ ବାଟରେ ଆସୁଥିଲି, ତୁ ମୋତେ ଦେଖି ଡରିଲୁ। କୁକୁର ମୁହଁରୁ ଏଭଳି କଥା ଶୁଣି ବିଲେଇ କହିଲା, ମୁଁ ଏ କଥା କାହାକୁ ବି କହିବିନି। ଚାଲ ଯାଇ ସମସ୍ତଙ୍କୁ ଡରେଇବା। ବିଲେଇର କଥା ଶୁଣି କୁକୁର କହିଲା, ନା, ଆମର କାହାକୁ ଡରେଇବା ଦରକାର ନାହିଁ। ସେମାନେ ମୋତେ ଦେଖି ଆପେ ଆପେ ଡରିବେ। ଏବେ ଚାଲ ସମସ୍ତଙ୍କୁ ଜଙ୍ଗଲ ଛାଡ଼ି ଯିବାକୁ ରୋକିବା ଆଉ ବାଘ, ସିଂହ ଓ ଘୋଡ଼ାକୁ ଉଚିତ ଜବାବ ଦେବା। ଏହା କହି ଦୁହେଁ ସଭାକୁ ଗଲେ। ଯେମିତି ସଭାରେ ଦୁହେଁ ଯାଇ ପହଞ୍ଚିଛନ୍ତି, ସମସ୍ତେ କୁକୁରକୁ ଦେଖି ଡରିଲେ। ସମସ୍ତେ କୁକୁରକୁ ଡରୁଥିବାର ଦେଖି ବିଲେଇ କହିଲା, ଡରିବାର କିଛି ନାହିଁ। ଏ ହେଉଛନ୍ତି ଆମର 7ରଙ୍ଗୀ ବାବା। ସେ ତାଙ୍କ ନିଜ ରଙ୍ଗକୁ 7 ଥର ବଦଳେଇ ପାରିବେ। ତେଣୁ ଆମେ ସମସ୍ତେ ତାଙ୍କୁ ନ ଡରି ତାଙ୍କ କଥା ମାନିବା ଉଚିତ। ବିଲେଇର ଏଭଳି କଥା ଶୁଣି ବାଘ କହିଲା, ଯଦି ଏ ସତରେ ଗୋଟେ ବାବା, ତାହେଲେ ଏ ପାଖରେ ଥିବା ନଦୀରେ ଗୋଟିଏ ବୁଡ଼ ମାରି ଦେଖାଇବ। ଯଦି ଏ ସତରେ ବାବା ହୋଇଥିବେ, ତାଙ୍କ ଦେହରେ ଲାଗିଥିବା ରଙ୍ଗ ରହିବ। ଯଦି ଏ ମିଛରେ ବାବା ହୋଇଥିବେ, ତାଙ୍କ ଦେହରେ ଥିବା ରଙ୍ଗ ଛାଡ଼ିଯିବ। ବାଘ ମୁହଁରୁ ଏଭଳି କଥା ଶୁଣି ଘୋଡ଼ା କହିଲା, ମୋତେ ତ ଏ କୁକୁର ଭଳି ଦେଖାଯାଉଛି। ମୋତେ ଲାଗୁଛି ଏ କୁକୁର ରଙ୍ଗରେ ବୁଡ଼ି ପଳେଇ ଆସିଛି। ଘୋଡ଼ା ମୁହଁରୁ ଏଭଳି କଥା ଶୁଣି ବିଲେଇ କହିଲା, ଠିକ ଅଛି, ଆଉ ଡେରି ନ କରି ନଦୀକୁ ଚାଲ। ଦେଖିବା ଏ ଅସଲି ବାବା ନା ନକଲି ବାବା। ଏହା କହି ସମସ୍ତେ ନଦୀ ପାଖକୁ ଗଲେ। ନଦୀକୁ ଦେଖି ସିଂହ କହିଲା, ଆଉ ଡେରି କାହିଁକି କଲ ବାବା ମହାଶୟ? ଏବେ ନଦୀ ଭିତରକୁ ଯାଅ। ସିଂହର କଥା ଶୁଣି କୁକୁର ନଦୀ ଭିତରକୁ ଗଲା ଓ ନଦୀରେ ବୁଡ଼ ଦେଲା। ଯେମିତି ନଦୀରେ ବୁଡ଼ ଦେଇଛି, ସଙ୍ଗେ ସଙ୍ଗେ କୁକୁରର ରଙ୍ଗ ବଦଳିଗଲା। ଏମିତି କୁକୁରର ରଙ୍ଗ ବଦଳିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଓ ସେଦିନଠୁ କୁକୁରକୁ ସମସ୍ତେ 7ରଙ୍ଗୀ ବାବା ବୋଲି ମାନିଲେ ଓ ସମସ୍ତେ ଗଛ ଲଗାଇ ଜଙ୍ଗଲକୁ ଆଗ ଭଳି ଗଛମୟ କରିଦେଲେ। ତ ସାଙ୍ଗମାନେ, ଏ ଗପରୁ ଆପଣଙ୍କୁ କ'ଣ ଶିଖିବାକୁ ମିଳିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।